ମୋର କ'ଣ ହେଇଛି ରୁହନ୍, ମୋ ପିଲାର କିଛି ହେଇନି ତ? କୁହ ପ୍ଲିଜ୍, କୁହ ରୋହନ, ରୋହନ ତମେ କିଛି କହୁନ କାହିଁକି? ଅନନ୍ୟା, ଆକ୍ଚୁଆଲି କିଛି ହେଇନି ଅନନ୍ୟା, ତୁ ଜମା ବି ଚିନ୍ତା କରନି। ଅନନ୍ୟା, ଗୋଟେ ମାଇନର ପ୍ରୋବ୍ଲେମ ହେଇଛି। ଡକ୍ଟର କହିଲେ ସର୍ଜରୀ ହେଲେ ସବୁ ଠିକ୍ ହେଇଯିବ। ତୁ କାହିଁ ବ୍ୟସ୍ତ ହେଉଛୁ? କିଛି ହେଇନି ତୋର। ତୁ ସତ କହୁଛୁ ତମ? ତୁ ମୋତେ ତୁ ମୋତେ ଆଉ ମିଛ କହି ସାନ୍ତ୍ୱନା ଦଉନୁ ତ? ନା ନା, ମିଛ କ'ଣ ପାଇଁ କହିବୁ, ସବୁ କିଛି ତ ଠିକ୍ ଅଛି। ଭୁଲ ଭୁଲ କହୁଛନ୍ତି, ସବୁ କାଳେ ଠିକ୍ ହେଇଯିବ, କିଛି ହବନି। ମା କହୁଛି ଆଉ ରୋହନ ବି କହୁଛନ୍ତି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।